नमस्कार आजिर स्पेशल रिपोर्ट को स्वागत करुछि मु जोगमाया बदलिछि समय बदलिछि इतिहास समय सह बदलिछि 8000 वर्षरु अधिक पुराना खाद्याभ्यास भारत रे प्रति कोणरे रहिछि निजस्व रुचि निजस्व खाद्य शस्य निजस्व मसाला निजस्व प्रस्तुति ओ परसेवा प्रणाली खाइबार तरिका भी स्वतंत्र विविधता रे भरा भारतर खाद्य वैचित्र्य पालटिछि भारतीय संस्कृतिर अभिन्न अंग खाद्य ही भारतर प्रमुख परिचय सेथिलागी त भारत एबे विश्वर फूड कैपिटल सारा विश्व पई इंडिया एबे टेस्टी इंडिया भारत रे सारा विश्वर खाद्य दरबार प्रथम थर पई एते बड़ आयोजन भारतीय खाद्य बाजार को सारा विश्व को निमंत्रण जोग दैछंती 100 रु अधिक देशर प्रतिनिधि भारतीय कृषकों को विश्व बाजार सह जोड़ीबार प्रयास तीन दिन भितरे विश्व देखिब भारतर खाद्य वैचित्र आउ तयारी हेबो विश्व रेकर्ड सारा विश्व को भारतर निमंत्रण दिल्ली में लगी खाद्य दरबार मजा ने सारा विश्वर प्रतिनिधि भारत में सबुठ बड़ खाद्य मेला वेलकम टू वर्ल्ड फूड इंडिया 2017 नूआदिल्ली में आरंभ हो बहु प्रतीक्षित विश्व खाद्य मेला वर्ल्ड फूड इंडिया 2017 नारे नामित एक कार्यक्रम को शुक्रवार उद्घाटन करिछंति प्रधानमंत्री नरेंद्र मोदी जोंथरे जोग देइछंति विश्वर विभिन्न देशर प्रतिनिधि कृषि और खाद्य को प्रोत्साहन देवा लक्ष्य रे प्रथम करि भारत रे आयोजित होउछि एभली एक बड़ फेस्टिवल एक कार्यक्रम द्वारा भारतर पारंपरिक खाद्यर चाहिदा दुनिया रे बढ़िबो बोली कहिछंती प्रधानमंत्री मोदी खाली सेतिकी नुहे वर्तमान भारतीय बजार और भारतीय खाद्यर आदर जेउभली बढ़ुछि ताहा सारा विश्व को एही बजार प्रति आकर्षित कराइबो बोली कहिछंती मोदी Over a million passengers have a meal on a train in India every single day. Each one of them is a potential customer for the food processing industry. Such is the scale of opportunity that is waiting to be tapped. Ladies and gentlemen, lifestyle disease is raising consciousness globally about the nature and quality of food consumption. दिनकु दिन मजबूत होई चलिछि भारतीय अर्थव्यवस्था केवल सेतिकि नुहे व्यवसाय पई भारतीय बजार एबे सबुठ सरल ओ सुविधाजनक बोली कहिछन्ति मोदी The goods and service tax or GST has eliminated the multiplicity of taxes. India has jumped 30 ranks this year in the World Bank doing business rankings. This is the highest ever improvement for India and the highest jump for any country this year. भारतीय कृषकों को विश्व बाजार सह जोड़ीबा एक बड़ चैलेंज तेबे एभली क्षेत्र रे वर्ल्ड फूड इंडिया बेस सहायक हेबो बोली कहिछंति प्रधानमंत्री जेउभली भावे सिक्किम भारतर प्रथम जैविक राज्य होई पारिछि आगोकु ब्लू रिवल्यूशन जरिया रे भारतीय खाद्य क्षेत्र मध्य विकासर शिखर छुई पारिबो तीन दिन धरि चलिबो ई नियारा फूड फेस्टिवल जेउथिरे भाग नेउछंति 50 रु अधिक ग्लोबल सीईओ सामिल होइछंति जापान जर्मनी इटाली नेदरलैंड्स परि देशर 100 रु अधिक कंपनी एमाने जे केवल भारतीय खाद्यर मजा नेबे ताहा नुहे बरं भारत रे पुंजीनिवेश पाई केते बड़ खाद्य बाजार रहिछि से संपर्क रे जानिबा को पाइबे
ଏ ମେଳାରେ ଏକ ନିଆରା ବିଶ୍ୱ ରେକର୍ଡ କରିବାକୁ ଯାଉଛି ଭାରତ। ଶନିବାର ତିଆରି ହେଉଛି 1100 କିଲୋଗ୍ରାମର ଖେଚୁଡ଼ି। ଫେଷ୍ଟିଭାଲର ବ୍ରାଣ୍ଡ ଆମ୍ବାସାଡର ସଞ୍ଜୀବ କାପୁରଙ୍କ ଦ୍ୱାରା ତିଆରି ହେବ ଏହି ଖେଚୁଡ଼ି, ଯାହାକୁ ଖାଇବେ 60,000 ଅନାଥ ପିଲା। ଏହି ଭାରତୀୟ ଖେଚୁଡ଼ିର ମଜା ନେବେ ବିଦେଶୀ ଅତିଥି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଭାରତରେ ୱାର୍ଲଡ ଫୁଡ୍ ଫେଷ୍ଟିଭାଲ, ଯେଉଁଠି ଏକାଠି ଦେଖିବାକୁ ମିଳିଛି ବିଶ୍ୱର ବିଭିନ୍ନ ପ୍ରକାର ଖାଦ୍ୟ, ଯାହାର ମଜା ନେବାକୁ ଦୂରଦୂରାନ୍ତରୁ ଲୋକଙ୍କ ଭିଡ଼ ଜମିଛି ଦିଲ୍ଲୀରେ। ତେବେ ଭାରତରେ କାହିଁକି ଆୟୋଜନ ହେଉଛି ଏହି ଫେଷ୍ଟିଭାଲ? ଏହି ଫେଷ୍ଟିଭାଲ ଦ୍ୱାରା କିଭଳି ଲାଭବାନ ହେବ ଭାରତ? କେମିତି ଖାଦ୍ୟ ଦ୍ୱାରା ବଦଳିବ ଭାରତର ଭାଗ୍ୟ? ଭାରତରେ ସାରା ବିଶ୍ୱର ଖାଦ୍ୟର ସମାହାର। ଏକାଠି ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ସ୍ୱାଦ, ଯାହାର ମଜା ନେଉଛନ୍ତି ଖାଦ୍ୟପ୍ରେମୀ। ତେବେ ଏହା ଭିତରେ ଏକ ବଡ଼ ପ୍ରଶ୍ନ, ଏହି ଫୁଡ୍ ଫେଷ୍ଟିଭାଲରୁ ଭାରତର ଲାଭ କ'ଣ? ଯେତେବେଳେ ଭାରତରେ ଏତେ ବଡ଼ ଖାଦ୍ୟ ମେଳା ହେଉଛି, ସେତେବେଳେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଅନେକଙ୍କୁ ହୁଏତ ଏହା ଆଶ୍ଚର୍ଯ୍ୟ କରିପାରେ, ଏହି ଖାଦ୍ୟ ବଦଳାଇପାରେ ଭାରତର ଭାଗ୍ୟ। କେମିତି, ଆସନ୍ତୁ ଜାଣିବା। କୃଷି ପ୍ରଧାନ ରାଷ୍ଟ୍ର ଭାରତ, କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକା। ତଥାପି ଅଧିକାଂଶ ଚାଷୀ ହୋଇପାରୁନାହାନ୍ତି ଆର୍ଥିକ ସ୍ୱାବଲମ୍ବୀ। ଏହାର ମୁଖ୍ୟ କାରଣ ହେଲା ଚାଷୀଙ୍କୁ ମିଳୁନି ଏମିତି ସୁଯୋଗ, ଯେଉଁଠି ସେମାନଙ୍କ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ ମିଳିପାରିବ। ତେବେ ଏଭଳି ସ୍ଥିତିରେ ଏକ ବଡ଼ ରୋଜଗାର ସୁଯୋଗ ସୃଷ୍ଟି କରିପାରେ ଫୁଡ୍ ଫେଷ୍ଟିଭାଲ। ଭାରତୀୟ ଖାଦ୍ୟର ଆଦର ବଢ଼ିଲେ ଏଥିଲାଗି ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ଏତେ ବଡ଼ ପ୍ଲାଟଫର୍ମରେ ଭାରତୀୟ ଖାଦ୍ୟର ଲୋକପ୍ରିୟତା ବଢ଼ିବା କିଛି କମ୍ ନୁହେଁ। ଭାରତରେ ବିଶ୍ୱର ଏହି ଫୁଡ୍ ଫେଷ୍ଟିଭାଲ ଆୟୋଜନ ପଛରେ ରହିଛି ଅନେକ କାରଣ। ଦୁନିଆରେ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ମଧ୍ୟରେ ଭାରତ ଅନ୍ୟତମ। କେତେକ କୃଷି ଉତ୍ପାଦିତ ସାମଗ୍ରୀରେ ଭାରତ ସବୁଠୁ ଆଗରେ। ପ୍ରତିଦିନ ବଢ଼ୁଛି ବ୍ରାଣ୍ଡେଡ୍ ଖାଦ୍ୟର ଚାହିଦା। ରାଜସ୍ୱ ବଢ଼ାଇବା ସହ ଆସିବ ଅର୍ଥନୈତିକ ଅଭିବୃଦ୍ଧି। ବିଶ୍ୱସ୍ତରୀୟ ବନ୍ଦର ସହ ଅନ୍ୟାନ୍ୟ ପରିବହନ ବ୍ୟବସ୍ଥା, କୌଶଳ ବିକାଶ ସହ ରୋଜଗାର କ୍ଷେତ୍ରରେ ନୂଆ ସୁଯୋଗ। ଭାରତୀୟ ଖାଦ୍ୟର ବଜାର ପ୍ରତି ଆକର୍ଷିତ ହେବେ ବିଶ୍ୱର ନିବେଶକାରୀ। ଖାଲି ସେତିକି ନୁହେଁ, ନିବେଶକଙ୍କ ପାଇଁ ଭାରତ ବର୍ତ୍ତମାନ ଏକ ଉପଯୁକ୍ତ ସ୍ଥାନ, କାରଣ 2016 ଭାରତର GDP ଅଭିବୃଦ୍ଧି ଥିଲା 7.6%, ବିଶ୍ୱର ସବୁଠୁ କୁଶଳୀ କାରିଗରଙ୍କ ସ୍ଥାନ। ନୂଆ FDI ନିୟମ ମଧ୍ୟ ନିବେଶକଙ୍କୁ ବେଶ ସହାୟକ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ନିବେଶକଙ୍କ ପାଇଁ ଗୋଟିଏ ଡେଡିକେଟେଡ୍ ୱେବସାଇଟ୍। ଏବେ ଆସନ୍ତୁ ନଜର ପକାଇବା ଫୁଡ୍ ପ୍ରୋସେସିଂ ସେକ୍ଟରରେ ଭାରତର କ'ଣ ରହିଛି ସ୍ୱତନ୍ତ୍ରତା। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। କ୍ଷୀର, କଦଳୀ, ଆମ୍ବ, ପିଜୁଳି, ଅମୃତଭଣ୍ଡା, ଅଦା ଉତ୍ପାଦନରେ ଭାରତ ପ୍ରଥମ। ସବୁଜ ପିଆଜ, ଆଳୁ, ଚା, ବିଲାତି ଭଳି ଶସ୍ୟ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ରୋଜଗାର ସୁଯୋଗ କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ପ୍ରଥମ। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ ତୃତୀୟ। 2013-2014 ଖାଦ୍ୟ ଉତ୍ପାଦନ ଶିଳ୍ପରେ ଦେଖିବାକୁ ମିଳିଥିଲା 7.1% ଅଭିବୃଦ୍ଧି। ଭୌଗୋଳିକ ଦୃଷ୍ଟିକୋଣରୁ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଭାରତ ପାଇଁ ବିଶେଷ ସୁବିଧା। ଭାରତୀୟ ଖାଦ୍ୟ ପ୍ଲେଟ୍ର ଆଦର ସବୁବେଳେ ରହିଆସିଛି ବିଶ୍ୱରେ। ଏବେ ସମୟ ଆସିଛି ସାରା ଦୁନିଆକୁ ନିମନ୍ତ୍ରଣ ଦେଇ ଚଖାଇବା ଭାରତୀୟ ସ୍ୱାଦ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ।
ଖାଦ୍ୟକୁ ନେଇ ଭାରତର ପରିଚୟ। ତେବେ କେତେ ପୁରୁଣା ଭାରତର ଏ ଖାଦ୍ୟ ସଂସ୍କୃତି ଆଉ କ'ଣ ଖାଏ ସାରା ଭାରତ ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ସମୟ ସହ ବଦଳିଛି ଭାରତୀୟ ଖାଦ୍ୟର ସ୍ୱାଦ। ଏହାର ପ୍ରତିଟି ଖାଦ୍ୟରେ ଲୁଚି ରହିଛି ଏଠିକାର ସଂସ୍କୃତି ଓ ପରମ୍ପରା। ହଜାର ହଜାର ବର୍ଷ ପରେ ବି ନିଜ ଖାଦ୍ୟର ସ୍ୱତନ୍ତ୍ର ବଜାୟ ରଖିଛି ଭାରତ। ତା ସହ ବିଦେଶୀ ଖାଦ୍ୟକୁ ମଧ୍ୟ ଆପଣାଇଛି ଆମ ଦେଶ। ଏପରିକି ଏମିତି ମଧ୍ୟ ଖାଦ୍ୟ ଅଛି ଯାହାକୁ ନୂଆ ପରିଚୟ ଦେଇଛନ୍ତି ଭାରତୀୟ ରୋଷେୟା। ଆମ ଖାଦ୍ୟରେ ସଂସ୍କୃତିର ଝଲକ, ଆମ ଖାଦ୍ୟର ଗୌରବମୟ ଇତିହାସ, ଆମ ଖାଦ୍ୟର ନିଆରା ପରିଚୟ, ଆମ ଖାଦ୍ୟରେ ଏକତାର ସନ୍ଦେଶ। ପ୍ରଥମେ ଭାରତରେ କେବଳ ସାବା ଖାଦ୍ୟର ଥିଲା ଚାହିଦା। ଖାଦ୍ୟରେ ଥିଲା ପରିବା, ଫଳମୂଳ, ଦୁଗ୍ଧଜାତୀୟ ପଦାର୍ଥ ଓ ମହୁ। ଏପରିକି ଆଠ ହଜାର ବର୍ଷ ପୂର୍ବରୁ ଭାରତୀୟ କରୁଥିଲେ ଚାଉଳ ଓ ବାଜରା ଚାଷ। ଖାଦ୍ୟର ବିଭାଗୀକରଣ ଓ ପ୍ରକ୍ରିୟାକରଣ ମଧ୍ୟ ପ୍ରଥମେ ଭାରତରେ ହୋଇଥିଲା। କେଉଁ ପ୍ରକାର ଖାଇବା ଆବଶ୍ୟକ ଏନେଇ ଭଗବତ ଗୀତାରେ ଉପଦେଶ ରହିଛି। ଖାଦ୍ୟକୁ ସାତ୍ତ୍ୱିକ, ରାଜସିକ ଓ ତାମସିକ ତିନି ଶ୍ରେଣୀରେ ଭାଗ କରାଯାଇଛି। ଷୋଡ଼ଶ ଶତାବ୍ଦୀରେ ଗୁପ୍ତ ବଂଶ ଓ ଅନ୍ୟ ରାଜାମାନଙ୍କ ପ୍ରଭାବରେ ଭାରତୀୟ ଖାଦ୍ୟ ତାଲିକାରେ ସାମିଲ ହେଲା ଚା। ଏଥିସହ ବଦଳିଲା କିଛି ଖାଦ୍ୟ ତିଆରି ପ୍ରଣାଳୀ। ସେହିପରି ମୋଗଲମାନଙ୍କ ଆଗମନ ସହ ଭାରତୀୟ ଖାଦ୍ୟରେ ପହଞ୍ଚିଲା କେଶର ମହକ। ଯୁଗ ଯୁଗ ଧରି ରହିଆସିଛି ଭାରତୀୟ ମସଲାର ଚାହିଦା। କୁହାଯାଏ ଏହି ମସଲା ପାଇଁ ଭାରତକୁ ଖୋଜୁ ଖୋଜୁ ଆମେରିକାରେ ପହଞ୍ଚିଗଲେ କଲମ୍ବସ୍। ଆଜି ବି ଭାରତୀୟ ମସଲା ସହ ତେଲ, ଡାଲିର ଚାହିଦା ସାରା ବିଶ୍ୱରେ। ଏହାର ଅଧିକାଂଶ ଶ୍ରେୟ ପର୍ତ୍ତୁଗୀଜମାନଙ୍କୁ ମଧ୍ୟ ଯାଇଥାଏ। ଏଥିସହ ଭାରତୀୟ ରୋଷେଇ କରିବାର ଶୈଳୀ ମଧ୍ୟ ଅନେକଙ୍କୁ କରିଛି ଆକର୍ଷିତ। ବିରିୟାନିକୁ ମୋଗଲମାନଙ୍କର ଖାଦ୍ୟ କୁହାଯାଏ, ହେଲେ ଅନେକ ଇତିହାସକାରଙ୍କ ମତରେ ଏହାର ଆବିଷ୍କାର ହୋଇଥିଲା ଭାରତରେ। ତେବେ ଇତିହାସ ଯାହା ବି କହୁ, ଆଜି ବିଭିନ୍ନ ଭେରାଇଟିର ବିରିୟାନି ସବୁଠି ଉପଲବ୍ଧ। କେବଳ ଏତିକି ନୁହେଁ, ଅନ୍ୟ ଦେଶର ଖାଦ୍ୟକୁ ଭାରତ ଦେଇଛି ନିଜର ଶୈଳୀ। ଭେଜ୍ ଚାଓମିନ୍ ହେଉ କି ଚିକେନ୍ ମଞ୍ଚୁରିଆନ୍, ଚିକେନ୍ ଲଲିପପ୍ ଏବେ ପାଲଟିଛି ଭାରତୀୟ ଷ୍ଟ୍ରିଟ୍ ଫୁଡ୍। ବ୍ରିଟିଶମାନଙ୍କ ପ୍ରଭାବ ମଧ୍ୟ କିଛି ଭାରତୀୟ ଖାଦ୍ୟରେ ଦେଖିବାକୁ ମିଳେ। ଭାରତୀୟ ରୋଷେୟାଙ୍କ ସହଯୋଗରେ ବ୍ରିଟିଶମାନଙ୍କ ପତ୍ନୀ ବିଭିନ୍ନ ପ୍ରକାରର ନୂଆ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରୁଥିଲେ। ଖାଇବା ପରେ ମିଠାର ପରମ୍ପରା ମଧ୍ୟ ନିଆରା। ରସଗୋଲା, ଛେନାପୋଡ଼, ଗୋଲାପଜାମୁ, ଲଡ଼ୁ ଓ ପେଡ଼ାର ମଜା ଆପଣ ନିଶ୍ଚୟ ନେଇଥିବେ। ସେହିପରି ଭାରତରେ ରହିଛି ଅଣମଦ୍ୟ ପାନୀୟର ଅନେକ ପ୍ରକାର। ନିତିଦିନିଆ ଚା କଫି ହେଉ କି ଖରାଦିନେ ଲସି, ସର୍ବତ, ଲେମ୍ବୁ ପାଣିର ମଜା, ଭାରତୀୟ ଦେଶୀ ମଦ୍ୟରେ ଥାଏ ଅଧିକ ମାତ୍ରାରେ ଆଲକୋହଲ ମାତ୍ରା। ଏହି ଶ୍ରେଣୀରେ ରହିଛି ତାଡ଼ି, ମହୁଲି, ଚାଉଳି, ସଲପ ଓ ଗୁଆର ଫେନି ଭଳି ଅନେକ ପାନୀୟ। କେବଳ ଖାଦ୍ୟ ନୁହେଁ, ଅଞ୍ଚଳ ଭିତ୍ତିରେ ଖାଇବା ଓ ପ୍ରସ୍ତୁତି ଶୈଳୀରେ ନିଜର ନିଆରାପଣ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଟେଷ୍ଟି ଫୁଡ୍ କାହାକୁ ଭଲ ନ ଲାଗେ, ଆଉ ଯଦି ଆପଣ ଭ୍ରମଣ କରୁଛନ୍ତି ସେଠିକାର ଖାଦ୍ୟର ମଜା ତ ନିଶ୍ଚୟ ନେବାକୁ ଚାହିଁବେ। ରାସ୍ତାକଡ଼ର ଏହି ଖାଦ୍ୟ ଯେତିକି ଟେଷ୍ଟି, ଖାଇବାକୁ ବି ସେତିକି ମଜାଦାର। ପୁଚ୍କା ହେଉ କି ଛୋଲେ ଭଟୁରେ, ପାନିପୁରି ହେଉ କି ଦୋସା, ଏହି ଷ୍ଟ୍ରିଟ୍ ଫୁଡ୍ର ମଜା ନେବାକୁ ସମସ୍ତଙ୍କ ଭିତରେ ଥାଏ ଅଲଗା ଆଗ୍ରହ। ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ମାନେ ଭାରତୀୟ ରାସ୍ତାକଡ଼ର ଖାଦ୍ୟ। ଭାରତୀୟଙ୍କ କଥା ଛାଡ଼ନ୍ତୁ, ଏହାର ମଜା ନେବାକୁ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଆଶା। କୁହନ୍ତି ଖାଇବା କେବଳ ଯେ ଭୋକ ମେଣ୍ଟାଇଥାଏ ତା ନୁହେଁ, ଭଲ ଖାଦ୍ୟ ଦେଇଥାଏ ଆତ୍ମକୁ ଆନନ୍ଦ। ଭାରତର ପ୍ରତିଟି ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାରର ରାସ୍ତାକଡ଼ ଖାଦ୍ୟ ଦେଖିବାକୁ ମିଳିଥାଏ। ଆମ
ଆମିଷ ହେଉ କି ନିରାମିଷ, ରାସ୍ତା କଡ଼ରେ ଏହି ଇନ୍ଷ୍ଟାଣ୍ଟ ଫୁଡ୍ ସବୁବେଳେ ତୟାର। ଆସନ୍ତୁ ନଜର ପକାଇବା ଏମିତି କିଛି ଷ୍ଟ୍ରିଟ୍ ଫୁଡ୍ ଉପରେ। ଗୁପଚୁପ, ଭାରତର ବିଭିନ୍ନ ପ୍ରାନ୍ତରେ ଏହି ଖାଦ୍ୟର ଭିନ୍ନ ଭିନ୍ନ ନାଁ, କେଉଁଠି ଗୁପଚୁପ ତ ପୁଣି କେଉଁଠି ଗୋଲଗପ୍ପା, କେଉଁଠି ପାଣିପୁରୀ ତ କେଉଁଠି ପୁଚ୍କା। ବିଶେଷ କରି ଗୁପଚୁପ ଝିଅମାନଙ୍କ ଫେଭରାଇଟ୍ ଫୁଡ୍ ବୋଲି କହିଲେ ଭୁଲ ହେବନି। ଛୋଟ ଛୋଟ ପୁରୀରେ ଆଳୁ ଚକଟା ଭର୍ତ୍ତି କରାଯିବା ପରେ ମସଲା ଖଟା ପାଣି ପୁରାଇ ଲୋକଙ୍କୁ ପରସାଯାଏ, ଯାହାର ମଜା ଖାଉଥିବା ଲୋକକୁ ଦେଖିଲେ ହିଁ ଜଣାପଡ଼ିଯାଏ। ବଡ଼ା ପାଓ, ମୁମ୍ବାଇର ଏହି ପ୍ରସିଦ୍ଧ ଖାଦ୍ୟ ଆପଣ ସାରା ଭାରତର ବିଭିନ୍ନ ବଜାରର ପ୍ରତିଟି ରାସ୍ତାରେ ଦେଖିବାକୁ ପାଇବେ। ଭୋକ ଲାଗୁଛି ଆଉ ଆପଣଙ୍କୁ ଇନ୍ଷ୍ଟାଣ୍ଟ ଖାଇବା ଦରକାର, ତାହେଲେ ବଡ଼ା ପାଓର ମଜା ଆପଣ ନେଇପାରିବେ। ଗୋଟିଏ ବଡ଼ ବ୍ରେଡ୍ ଭିତରେ ଆଳୁ ଚପ୍, ବାସ୍ ତୟାର ହୋଇଯାଏ ବଡ଼ ପାଓ। ଚାଉମିନ, ବିଦେଶୀ ଖାଦ୍ୟ ହେଲେ ବି ବର୍ତ୍ତମାନ ଭାରତର ଏହା ଅନ୍ୟତମ ଫେଭରାଇଟ୍ ଷ୍ଟ୍ରିଟ୍ ଫୁଡ୍। ଚାଇନାର ଏହି ଫୁଡ୍ ଆଇଟମକୁ ଭାରତୀୟ ରଙ୍ଗରେ ସଜାଯାଇ ସାରିଲାଣି। ଭେଜ୍ ହେଉ କି ନନ୍ ଭେଜ୍, ବିଭିନ୍ନ ଭେରାଇଟିରେ ମାର୍କେଟରେ ଉପଲବ୍ଧ ଚାଉମିନ। ମୋମୋ, ଏହା ଆଉ ଏକ ଚୀନ ଖାଦ୍ୟ ଯାହା ଭାରତରେ ଖୁବ୍ ଲୋକପ୍ରିୟ। ଯଦି ଆପଣ ବିନା ତେଲରେ ରାସ୍ତାକଡ଼ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋମୋର ମଜା ନେଇପାରିବେ। ଭେଜ୍ ଓ ନନ୍ଭେଜ୍ ଭେରାଇଟିର ଲଙ୍କା ଚଟଣି ସହ ମୋମୋ ଖାଇବାର ମଜା ନିଆରା। ଝାଲମୁଢ଼ି, ଆମ ରାଜ୍ୟରେ ଅନେକଙ୍କ ଲୋକପ୍ରିୟ ସ୍ନାକ୍ସ ହେଉଛି ଝାଲମୁଢ଼ି। ଅନ୍ୟାନ୍ୟ ଇଲାକାରେ ଏହା ଭେଲପୁରି ନାଁରେ ମଧ୍ୟ ପରିଚିତ। ମୁଢ଼ି ସହ ଅନ୍ୟ ମସଲାକୁ ମିଶାଯାଇ ପ୍ରସ୍ତୁତ କରାଯାଏ ଝାଲମୁଢ଼ି। ସ୍ପାଇସି ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଏହା ଅନ୍ୟତମ ଫେଭରାଇଟ୍ ଷ୍ଟ୍ରିଟ୍ ଫୁଡ୍। ରୋଲ, ରାସ୍ତା କଡ଼ରେ ଭୋକ ମେଣ୍ଟେଇବା ପାଇଁ ଏହା ଆଉ ଏକ ମଜାଦାର ଖାଦ୍ୟ, ଯାହା ଏବେ ପ୍ରାୟ ପ୍ରତିଟି ଗଳି କନ୍ଦିରେ ଉପଲବ୍ଧ। ମାତ୍ର କିଛି ମିନିଟ୍ରେ ତିଆରି ହେଉଥିବା ଖାଦ୍ୟର ଆରାମରେ ମଜା ନେଇପାରିବେ ଆପଣ। ପକୁଡ଼ି, ପ୍ରତିଟି ଭାରତୀୟଙ୍କର ଏହା ଅନ୍ୟତମ ଫେଭରାଇଟ୍ ଫୁଡ୍ କହିଲେ ଭୁଲ ହେବନି। ପିଆଜ ପକୁଡ଼ି ହେଉ କି ଆଳୁ ପକୁଡ଼ି, ରାସ୍ତା କଡ଼ରେ ମିଳିଯାଏ ଭିନ୍ନ ଭିନ୍ନ ଭେରାଇଟିର ପକୁଡ଼ି। ଖାଲି ହେଉ ବା ଅନ୍ୟ ଖାଦ୍ୟ ସହିତ ଗରମ ଗରମ ଏହାକୁ ଖାଇବାର ମଜା ହିଁ ନିଆରା। ସମୋସା, ମୁମ୍ବାଇ ହେଉ କି ଭୁବନେଶ୍ୱର, ସମୋସା କୁହନ୍ତୁ କି ସିଙ୍ଗଡ଼ା, ଏହି ଖାଦ୍ୟର ମଜା ନେବାକୁ କାହାକୁ ଭଲ ନ ଲାଗେ। ମିଠା ସସ୍ ହେଉ କି ଲଙ୍କା ଚଟଣି, ସମୋସାରେ ଲଗାଇ ଖାଇବାର ମଜା ଅଲଗା। ଆଗରୁ କେବଳ ଆଳୁ ସମୋସା ମିଳୁଥିବା ବେଳେ ଏବେ ପନିର ସହ ଅନ୍ୟ ଭେରାଇଟିର ସମୋସା ମଧ୍ୟ ମାର୍କେଟରେ ଦେଖିବାକୁ ମିଳିଲାଣି। ଜିଲାପି, ରାସ୍ତାକଡ଼ରେ ମିଳୁଥିବା ଗରମାଗରମ ଜିଲାପି ଖାଇବାର ମଜା ଆପଣ ନିଶ୍ଚୟ ନେଇଥିବେ। ଗରମ ତେଲରେ ପ୍ରଥମେ ଜିଲାପିକୁ ଛଣାଯିବା ପରେ ମିଠା ସିରାରେ ବୁଡ଼େଇ ରଖାଯାଏ, ପରେ ଏହି ସୁସ୍ୱାଦୁ ମିଠାର ମଜା ନେଇଥାନ୍ତି ଲୋକେ। ଚାଟ, ଆଳୁରେ ପ୍ରସ୍ତୁତ ହେଉଥିବା ଏହି ରାସ୍ତାକଡ଼ ଖାଦ୍ୟ ଭାରତୀୟଙ୍କ ପସନ୍ଦର ଖାଦ୍ୟ ମଧ୍ୟରୁ ଅନ୍ୟତମ। ବିଭିନ୍ନ ଆଇଟମକୁ ମିକ୍ସ କରି ଗରମ ଗରମ ଲୋକଙ୍କୁ ଏହା ପରଷା ଯାଇଥାଏ, ତା ସହ ନିଜ ଟେଷ୍ଟ ଅନୁସାରେ ଆପଣ ଏହାକୁ ଅଧିକ ସ୍ପାଇସି କରି ବି ଖାଇପାରିବେ। ଛୋଲେ ଭଟୁରେ, ଗରମ ଗରମ ପୁରୀ ସହିତ କାବୁଲି ବୁଟ ମସଲା କରେ, ଯିଏ ଏହାକୁ ଖାଇଛନ୍ତି ସେମାନେ ଏହାର ମଜା ଜାଣିଛନ୍ତି। ବର୍ତ୍ତମାନ ଭାରତର କୋଣ ଅନୁକୋଣରେ ଏ ଡେଲିସିୟସ୍ ଖାଦ୍ୟ ଉପଲବ୍ଧ। କବାବ, ରାସ୍ତା କଡ଼ରେ ଯଦି ନନ୍ଭେଜ୍ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି, ତାହେଲେ କବାବ ଖାଇପାରିବେ ଆପଣ। ବୋନ୍ଲେସ୍ ସହ ଏହି ସ୍ପାଇସି ମଟନ କିମ୍ବା ଚିକେନ୍ ଆଇଟମ୍ ଖାଇବାର ମଜା ହିଁ କିଛି ଅଲଗା। ଆଳୁ ଟିକେ, ନାଁରୁ ଜଣାପଡ଼ୁଛି ଏହି ଖାଦ୍ୟ ଆଳୁରେ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ଆଳୁର କୋପ୍ତା ତିଆରି କରାଯିବା ପରେ ଏହାକୁ ଦହି ସହ ଅନ୍ୟାନ୍ୟ ଜିନିଷ ମିଶାଯାଇ ପରସାଯାଏ, ଯାହାର ମଜା ଉଠାଇଥାନ୍ତି ଲୋକେ। ପରଠା, ରାସ୍ତାକଡ଼ରେ ତିଆରି ହେଉଥିବା ପରଠାର ମଜା ଆପଣ ନିଶ୍ଚୟ ନେଇଥିବେ। ଆଳୁ ପରଠା ସହ ଦହି ମିକ୍ସ ଓ ସାଧା ତରକାରୀ ଖାଇବାର ମଜା ଦେଇଥାଏ ନିଆରା ଆନନ୍ଦ। ରାବଡ଼ି, ରାସ୍ତାକଡ଼ରେ ପପୁଲାର ମିଠା ଖାଦ୍ୟ ମଧ୍ୟରୁ ଅନ୍ୟତମ ରାବଡ଼ି।
କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଡେଲିସିୟସ୍ ଫୁଡ୍ର ଟେଷ୍ଟ ସତରେ ବେଶ ମଜାଦାର। ଦକ୍ଷିଣ ଓ ଉତ୍ତର ଭାରତରେ ଏହା ବେଶ ଲୋକପ୍ରିୟ। ଚପ୍, ଚପ୍ ବିଭିନ୍ନ ଜିନିଷରୁ ପ୍ରସ୍ତୁତ ହୋଇଥାଏ, ଆଳୁ ହେଉ କି ଅଣ୍ଡା କି ଅନ୍ୟ ଭେଜ୍ ଓ ନନ୍ ଭେଜ୍ ଆଇଟମ। ପଶ୍ଚିମବଙ୍ଗର ଏହି ଖାଦ୍ୟ ଏବେ ଭାରତର ପ୍ରତିଟି କୋଣ ଅନୁକୋଣରେ ଲୋକପ୍ରିୟ। ଚଣା ମସଲା ରାସ୍ତାକଡ଼ରେ ମିଳୁଥିବା ଭାରତର ଡିଲିସିୟସ୍ ଫୁଡ୍ ମଧ୍ୟରୁ ଅନ୍ୟତମ ହେଉଛି ଚଣା ମସଲା। କାବୁଲି ବୁଟକୁ ସ୍ପାଇସି ମସଲା ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ଖାଦ୍ୟ ଖାଇବାର ମଜା ନେବାକୁ ସମସ୍ତେ ଭଲ ପାଆନ୍ତି। ଛୋଲେ ଖୁଲ୍ଛେ, ଛୋଲେ ଭଟୁରେ ପରି ତିଆରି ହୋଇଥାଏ ଛୋଲେ ଖୁଲ୍ଛେ। ତେବେ ଏଥିରେ ପୁରୀ ବଦଳରେ କୁଲ୍ଛେ ଓ ଛୋଲେ ତିଆରି କରିବାର ପ୍ରଣାଳୀ ଟିକେ ଅଲଗା ହୋଇଥାଏ, କିନ୍ତୁ ଟେଷ୍ଟରେ ଏହା ଛୋଲେ ଭଟୁରେ ଠାରୁ କୌଣସି ଗୁଣରେ କମ୍ ନଥାଏ। ରାସ୍ତା କଡ଼ରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ଏଭଳି ଖାଦ୍ୟ ଖାଇ ଆପଣ ନିଜ ଭୋକ ମେଣ୍ଟାଇବା ସହ ଟେଷ୍ଟି ଖାଦ୍ୟର ମଜା ମଧ୍ୟ ନେଇପାରିବେ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। କେବଳ ଦେଶୀ ଖାଦ୍ୟ ନୁହେଁ, ଅନେକ ବିଦେଶୀ ଖାଦ୍ୟ ବି ଭାରତକୁ ଆସି ବଦଳାଇଛି ନିଜ ରୂପ, ଆଉ ପାଇଛି ନୂଆ ପରିଚୟ, ଅଜସ୍ର ପ୍ରସିଦ୍ଧି। ସେମିତି କିଛି ଖାଦ୍ୟ ସମ୍ପର୍କରେ ଜାଣିବା ଏହି ଛୋଟ ବ୍ରେକ୍ ପରେ। ବିଦେଶରେ ଯେତେ ପ୍ରସିଦ୍ଧ ଆଇଟମ୍ ହୋଇଥାଉ ନା କାହିଁକି, ସବୁଥିରେ ଯଦି ଅଙ୍ଗୁଳି ଚୁଚୁମିବା ଭଳି ମସଲା ନ ପଡ଼ିଲା, ତେବେ ସେ କି ଖାଦ୍ୟ? ସେଥିପାଇଁ ତ ଭାରତରେ ପ୍ରସିଦ୍ଧ ଅନେକ ଫ୍ୟୁଜନ୍ ଫୁଡ୍। ଭେଜିଟେବଲ୍ ମଞ୍ଚୁରିଆନ୍, ଏହା ହେଉଛି ଚିନି ଖାଦ୍ୟର ଭାରତୀୟ ରୂପାନ୍ତର। ପୂର୍ବରୁ ଚିନି ଖାଦ୍ୟରେ ନିରାମିଷ ଖାଦ୍ୟ ମିଳିବା କଷ୍ଟକର ଥିଲା, ତେଣୁ ଭାରତୀୟମାନେ ମଞ୍ଚୁରିଆନ୍କୁ ନିଜ ଶୈଳୀରେ ରୂପ ଦେଇଛନ୍ତି। ଚିଲି ପଟାଟୋ, ଆମେରିକୀୟ ଖାଦ୍ୟ ଆଧାରରେ ଆଳୁକୁ ନେଇ ଚିନି ଶୈଳୀରେ ପ୍ରସ୍ତୁତ ଏହା ଭାରତୀୟ ପ୍ରୟୋଗ। ସରୁ ଆଳୁ ଛଣା ସହ ଟମାଟୋ ସସ୍ କାହାକୁ ବା ଭଲ ନ ଲାଗେ। ପିଙ୍କ ସସ୍ ପାସ୍ତା, ରେଡ୍ ସସ୍ ଅଭାବରୁ ବା ଅଳ୍ପ ରେଡ୍ ଓ ହ୍ୱାଇଟ୍ ସସ୍କୁ ମିଶାଇ ପାସ୍ତା ପ୍ରସ୍ତୁତି ବୋଧହୁଏ କୌଣସି ଭାରତୀୟଙ୍କ ଯୁଗାଡ଼ ଥିଲା, ଆଉ ଭାରତରେ ଏହା ପାଲଟିଗଲା ବେଶ୍ ଲୋକପ୍ରିୟ। ତଡ଼କା ଫସି, ଭାରତରେ ବେଶ୍ ପ୍ରସିଦ୍ଧ ଫସି ବା ମକ୍ରୋନି, ତେବେ ଇଟାଲିଆନ୍ ଶୈଳୀରେ ନୁହେଁ, ଏଥିରେ ଟମାଟୋ, ପିଆଜ ଓ ମସଲା ଦେଇ ଦିଆଯାଏ ଭାରତୀୟ ଛାପ। ମସଲା କୋକ୍, ବିନା ମସଲା ବିନା ଲୁଣରେ ଭାରତୀୟଙ୍କୁ କିଛି ବି ଭଲ ଲାଗେନି, ଏପରିକି କୋକ୍ରେ ବି କିଛି ମସଲା ଟିକେ ଲୁଣ, ବାସ୍ ତିଆରି ହୋଇଗଲା ମସଲା କୋକ୍। ଚିଲି ଚିକେନ୍, ସୋୟା ସସ୍, ଚିଲି, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ବାସ୍ ପ୍ରସ୍ତୁତ ହୋଇଗଲା ଚାଇନିଜ୍ ଆଇଟମ୍ର ଭାରତୀୟ ରୂପାନ୍ତର। ଭାରତରେ ଏହା ନିହାତି ଲୋକପ୍ରିୟ। ହକ୍କା ନୁଡଲ୍ସ, ସାଦା ନୁଡଲ୍ସରେ ବା ସେ ମଜା କାହିଁ, ଆହା ଟିକେ ଅପେକ୍ଷା କରନ୍ତୁ। ପିଆଜ, ପରିବା, ଲୁଣ, ରାଗ ଆଉ ଢେର ମସଲା ଦେବା ପରେ ଚିନି ନୁଡଲ୍ସ ନେବ ନୂଆ ରୂପ, ହକ୍କା ନୁଡଲ୍ସ। ନୁଡଲ୍ସ ସମୋସା, ଆଳୁ ଖାଉନାହାନ୍ତି ତ, ଚିନ୍ତା ନାହିଁ, ନୁଡଲ୍ସ ଅଛି। ନୁଡଲ୍ସକୁ ବି ସମୋସା ଭିତରେ ପୁରାଇ ଛାଣିବା ପରେ ସେ ଏବେ ପୁରାପୁରି ଭାରତୀୟ। କେବଳ ଏତିକି ନୁହେଁ, ଆହୁରି ଅନେକ ବିଦେଶୀ ଖାଦ୍ୟ ରହିଛି ଯାହାକୁ ଭାରତୀୟ ରୂପ ଦେବା ପରେ ପାଲଟି ଯାଇଛି ଭାରତୀୟଙ୍କ ଖାସ୍ ପସନ୍ଦ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ପେଟ ପାଇଁ ସବୁ ନାଟ, ମଣିଷର ପ୍ରଥମ ଆବଶ୍ୟକତା ଖାଦ୍ୟ। ସମୟ ଓ ରୋଜଗାର ପ୍ରମୁଖ ଅଂଶ ଲାଗେ ଏଇଥିରେ, ତାଛଡ଼ା ଏହାଦ୍ୱାରା ଜିଣା ଯାଇପାରେ ମଣିଷର ହୃଦୟ। ସେଥିଲାଗି ତ ଖାଦ୍ୟକୁ ସୁନ୍ଦର, ସୁବାସିତ ଓ ସ୍ୱାଦିଷ୍ଟ କରିବାକୁ ଭାରତରେ ଏତେ ପ୍ରକାର ଉପାୟ, ବିଶ୍ୱ ଏହାକୁ ନିଶ୍ଚୟ ଚିହ୍ନେବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।